ପଣା ସଂକ୍ରାନ୍ତିର ହେଲା ଆଗମନ। ଓଡ଼ିଆ ବର୍ଷର ଅଭିନନ୍ଦନ। ଓଡ଼ିଆଙ୍କ ମନ ଭାରି ଉଚ୍ଛନ। ଆଦିତ୍ୟଙ୍କ ଘଟେ ଉତ୍ତରାୟଣ। ରବି ଅବସ୍ଥିଲେ ବିଷୁବ ରେଖାରେ। ଗମନ କରିବେ କର୍କଟ କ୍ରାନ୍ତିରେ। ବସନ୍ତ ଋତୁର ହୋଇଲା ଶେଷ। ଗ୍ରୀଷ୍ମ ପ୍ରବାହର ଅସହ୍ୟ କ୍ଲେଶ। ସହି ହେବ ନାହିଁ ରୌଦ୍ର କିରଣ। ହାହାକାର ହେବ ପ୍ରାଣୀ ଜୀବନ। ପ୍ରକୃତି ଦେଖିବ ରବିଙ୍କ ରୌଦ୍ର ରୂପ। ସଭିଏଁ କରିବେ ବୃନ୍ଦାବତୀଙ୍କ ଜପ। ବୈଶାଖର ହୁଏ ଶୁଭ ଆଗମନ। ଚୈତ୍ରର ହୋଇ ଯାଏ ଅନ୍ତର୍ଧାନ। ସୌନ୍ଦର୍ଯ୍ୟ ପ୍ରକୃତିର ଘଟେ ଅବସାନ। ଶୁଖିଯାଏ ନଦୀ ନାଳ ଗମନ। ଓଡ଼ିଆଙ୍କ ମନ ପଣାହାଣ୍ଡିରେ। ଦଣ୍ଡୁଆ ବୁଲନ୍ତି ଗାଁ ଦାଣ୍ଡରେ। ଦଣ୍ଡୁଆଙ୍କ କଷ୍ଟ ହୁଏ ଲାଘବ। ଯେବେ ହୁଏ ପଣା ସଂକ୍ରାନ୍ତିର ଉଦ୍ଭବ। ବେଲ ଆମ୍ବ କଦଳୀ ଶର୍କରା ଅନ୍ନ। ସଭିଏ କରନ୍ତି ଆନନ୍ଦେ ପାନ। ଉତ୍ସବରେ କଟେ ଦିନ ପ୍ରହର। ସଭିଙ୍କ ମନରେ ବଢ଼େ ଆଦର। ଧନ୍ୟବାଦ।